ଏକଦା ଏକ ଛୋଟ ଗାଁରେ ଏକ ସୁନ୍ଦର ବୃଦ୍ଧ ମହିଳା ରହୁଥିଲେ। ସେ ବହୁତ ଦୟାଳୁ ଥିଲେ ଏବଂ ତାଙ୍କ ଛୋଟ ଘରେ ଏକୁଟିଆ ରହୁଥିଲେ। ତାଙ୍କ ଜୀବନ ସରଳ ଥିଲା, କିନ୍ତୁ ତାଙ୍କ ହୃଦୟ ସମସ୍ତଙ୍କ ପ୍ରେମରେ ପରିପୂର୍ଣ୍ଣ ଥିଲା। ଦିନେ ସେ କାଠ ସଂଗ୍ରହ କରିବାକୁ ଜଙ୍ଗଲକୁ ଗଲାବେଳେ ବୁଦା ଭିତରେ ଫସି ରହିଥିବା ଏକ ସୁବର୍ଣ୍ଣ ପକ୍ଷୀକୁ ପାଇଲା। ପକ୍ଷୀଟି ବହୁତ ସୁନ୍ଦର ଥିଲା। ଏହାର ପର ଗୋଡ଼ା ସୁନା ପରି ଉଜ୍ଜ୍ୱଳ ଥିଲା। ବୃଦ୍ଧ ମହିଳା ପକ୍ଷୀକୁ ଧୀରେ ଧୀରେ ଧରି ତାର ପୋଷାକୁ ସ୍ନେହରେ ଆଘାତ କଲା। ବୃଦ୍ଧ ମହିଳା ହସି ହସି କହିଲା, ଭୟ କର ନାହିଁ, ମୁଁ ତୁମର କୌଣସି କ୍ଷତି କରିବି ନାହିଁ, ଏବଂ ପକ୍ଷୀକୁ ମୁକ୍ତ କଲା। ପରଦିନ ଯେତେବେଳେ ସେ ତାଙ୍କ ଘରେ ବସିଥିଲେ, ସେହି ସୁବର୍ଣ୍ଣ ପକ୍ଷୀ ଆସି ଝରକା ଉପରେ ବସିଥିଲେ। ପକ୍ଷୀ ଚିତ୍କାର କରି କହିଲା, ତୁମେ ମୋ ଜୀବନ ରକ୍ଷା କରିଛ, ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଛି। ବୃଦ୍ଧ ମହିଳା ହସି ହସି କହିଲା, ମୋର ଧନ୍ୟବାଦ ଦରକାର ନାହିଁ, ମୁଁ ଖୁସି ଯେ ଆପଣ ସୁରକ୍ଷିତ ଅଛନ୍ତି। କିନ୍ତୁ ପକ୍ଷୀ ଜିଦ୍ ଧରି ରହିଲେ। ସେ ନିଜ ପକ୍ଷରୁ ତିନୋଟି ସୁବର୍ଣ୍ଣର ପର ପକାଇଲେ। ଏଗୁଡ଼ିକ ରଖ, ସେମାନେ ତୁମର ଉତ୍ତମତା ପାଇଁ ପୁରସ୍କାର। ବୃଦ୍ଧ ମହିଳା ଭଦ୍ର ଭାବରେ ପର ଗୋଡ଼ା ଉଠାଇ ଧନ୍ୟବାଦ ଜଣାଇଲେ। କିଛି ଦିନ ଭିତରେ ସେ ସେହି ପର ପାଇଁ ଏତେ ଟଙ୍କା ପାଇଲେ ଯେ ସେ ଆରାମରେ ଜୀବନ ଯାପନ ଆରମ୍ଭ କଲେ। କିନ୍ତୁ ସେ ଲୋଭୀ ନଥିଲେ। ସେ ନିଜର ସମ୍ପତ୍ତି ବ୍ୟବହାର କରି ଗାଁର ଗରିବ ଲୋକଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ଦୟା ଦେଖି ସୁବର୍ଣ୍ଣ ପକ୍ଷୀ ପ୍ରତିଦିନ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ଗାଁର ଲୋକମାନଙ୍କୁ ଖୁସି କରାଇଲେ। ଏହିପରି ବୃଦ୍ଧ ମହିଳା ସୁବର୍ଣ୍ଣ ପକ୍ଷୀ ପ୍ରକୃତ ବନ୍ଧୁ ହେଲେ। ବୃଦ୍ଧଙ୍କ ଜୀବନ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ଖୁସି ଏବଂ ଆନନ୍ଦିତ ହେଲା। ଶିକ୍ଷା, ଦୟା ଏବଂ ସ୍ୱାର୍ଥପରତା ଆମ ଜୀବନକୁ ସବୁବେଳେ ସୁନ୍ଦର କରିଥାଏ।